ମାଟିମାଟିର ଘରକୁ ଲିପାପୋଛା କରି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ସନାଦି। ଘର ବଖରାର ଅବସ୍ଥା ଏମିତି, ଘର ବାହାରେ କାଠ ଚୁଲିରେ ରୋଷେଇ ଚାଲିଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାର କମାରସାହିର ସନାଦେଇଙ୍କ ଘର। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଦୁଇ ପୁଅ, ଗୋଟିଏ ବୋହୂ ଓ ଦୁଇ ନାତି ନାତୁଣୀଙ୍କ ସହିତ ଏ ଭଙ୍ଗା ତଦାରଖରେ ଚିରାପଠା ପଲିଥିନ ଟାଙ୍ଗି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ସନାଦେଇ। ଖରା, ବର୍ଷା, ଶୀତ, କାକର, ଆଉ କିଛି ଉପାୟ ନାହିଁ, ଏ ଭଙ୍ଗା ଘରେ ମୁଣ୍ଡ ଗିଞ୍ଜିବାକୁ ପଡ଼ୁଛି। କାରଣ 2014 ମସିହାରେ ହୁଡ଼ୁହୁଡ଼ ବାତ୍ୟାରେ ଭାଙ୍ଗି ଯାଇଥିଲା ଘର। ସରକାରୀ ସହାୟତା ପାଇଁ ସରକାରୀ ବାବୁଙ୍କୁ ବହୁବାର ଗୁହାରି କରିଥିଲେ ସନାଦେଇ, ହେଲେ ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ମୁଇଁ ଘର ଦ୍ୱାର ନାହିଁ, ବଡ଼ ସୁବିଧା, ମୁଇଁ ଡାଣ୍ଡାରେ ଡାଲ ଛାମଡ଼ା କରି ରାନ୍ଧି ଖାଉଛି, ନାତି ପୁତ୍ର ମାନଛାନେ, ହେଲେ ପୁଅ ମନ ସାନ ସାନ ଥିଲେ ବୁଢ଼ା ମରିଗଲା, ଗୋର ଭାଙ୍ଗି କରି 4-5 ବରଷ ହେଲାନି, ଆଉ ଗୋର ଦେବୁ ବୋଲିକରି ସାମାନ ପତ୍ର ଅଫିସରେ ନେଇକରି କୁଡ଼ାଇଲେ, ଗାଡ଼ି ଆଣିକରି ଏବେ ଯାକ ସାମାନ ପତ୍ର ଅଫିସରେ ଆସେ, ଏବେକେ 4-5 ବରଷ ହେଲାନି, ଏବେକେ ଘର ଦୁଆର ନାହିଁ, ଏଠି ଆମେ ଜରି ପକାଇ କରି ଦୁଆରେ ଲାଟା ବୁଟା ଭିତରେ ରାନ୍ଧି ଖାଇ କରି ଛୁଆଁ ପିଲାମାନଙ୍କେ ଲାଟା ବୁଟା ଭିତରେ ଛୁଆଇଲୁନି, ଆଜି ଦେବି କାଲି ଦେବି ଦେବାଟା ନାହିଁ। ପ୍ରଶାସନକୁ ଜଣାଇଲୁ, ଆଉ ଏବେ ଆମେ କାହାକୁ ଜଣାଇବା ପାଇଁ ଯିବୁ, ଲୋକ ଆମ ସପୋର୍ଟ ନେଲେ ତ କାହାକୁ କହିବୁ, ଆଉ ନ ନେଲେ କାହାକୁ ଜଣାଇବୁ। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ରାଜ୍ୟ ସରକାରଙ୍କ ଏ ସ୍ଲୋଗାନ କେବଳ ସ୍ଲୋଗାନ ହିଁ ରହିଯାଇଛି। ଏଠି କିନ୍ତୁ ବାତ୍ୟାରେ ଘର ଭାଙ୍ଗିଛି, ତଥାପି ମିଳିନି ପକ୍କା ଘର। ସନାଦେଇଙ୍କ ପାଇଁ ପକ୍କା ଘର ସତେ ଯେମିତି ସାତ ସପନ ହୋଇଯାଇଛି, ବାତ୍ୟାରେ ଘର ଭାଙ୍ଗିବାର 7 ବର୍ଷ ବିତିବା ପରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଆଖିରେ କାହିଁକି ଦୃଶ୍ୟ ପଡ଼ୁନି ଜାଣି ହେଉନାହିଁ। ମାଥିଲି ପିଡିଓଙ୍କ ଉତ୍ତର ହେଲା, ସନାଦେଇଙ୍କ ନାଁ ଆବାସ ଯୋଜନା ତାଲିକା ରହିଛି, ସରକାରଙ୍କ ନିର୍ଦ୍ଦେଶ ଆସିବା ମାତ୍ରେ ଦିଆଯିବ। ସନାଦେଇ ଭୂମିଆଙ୍କର ନାଁଟା ଲେଫ୍ଟ ଆଉଟ୍ ବେନିଫିସିଆରୀ ଲିଷ୍ଟରେ ଅଛି, ଯାହାଙ୍କୁ ବର୍ତ୍ତମାନ ୱେଟ୍ ଲିଷ୍ଟରେ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର ସିରିଏଲ୍ ଲିଷ୍ଟରେ। ବର୍ତ୍ତମାନ ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଆସିବ, ସାଙ୍କ୍ସନ୍ ହୋଇଯିବ, ଆମେ ତାଙ୍କୁ ଇମିଡ଼ିଏଟ୍ଲି ଘର ପ୍ରଦାନ କରିବୁ। ସେ ସମୟ ପର୍ଯ୍ୟନ୍ତ ଆମେ ମଧ୍ୟ ପଞ୍ଚାୟତ ସହିତ ଯୋଗାଯୋଗରେ ଅଛୁ କି ନାହିଁ, ଯେ ତାଙ୍କ ପାଇଁ କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା ଯେମିତିଆ କରିକି ସେ ରହିପାରିବେ। ଦୀର୍ଘ ଦିନ ଧରି ଏପରି ରହିଆସୁଛନ୍ତି ସନାଦେଇ ଓ ତାଙ୍କ ପରିବାର, ରାଜ୍ୟ ସରକାର କେବେ ଦୁଃଖ ବୁଝିବେ, କେବେ ପକ୍କା ଘର ମିଳିବ, ଏ ପରିବାରକୁ ତାକୁ ଅନେଇ ବସିଛନ୍ତି ସନାଦେଇ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।